ଲେଖନ୍ତି ଆଉ ଚିଠିଟା ତାଙ୍କ ପକେଟରେ ଥାଏ ଆପଣଙ୍କୁ ଦେଖେଇବା ପାଇଁ ଲେଖନ୍ତି ପହଞ୍ଚେନି ଚିଠି ଦିଲ୍ଲୀରେ ଯଦି ଯାଇ ନାହିଁ ତାହେଲେ ସେ କୁଆଡ଼େ ଆକାଶରେ ଉଡ଼ିଗଲା ନା ତଳକୁ ଖସି ପଡ଼ିଲା ଇଏ ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ ସେମାନେ କହୁଛନ୍ତି ଆମେ ପାଇନୁ ବୋଲି ଯଦି ପାଇନାହାନ୍ତି ତାହେଲେ କୋଉଠି ରହିଗଲା ମୁଁ ବି ଭାରି କନଫ୍ୟୁଜନ୍ ଅଛି କାଲି ଦେଖିଲା ପରେ ମୁଁ ବି ଭାରି ଅଛନ୍ତି ଝୁଲିଲା ଓଡ଼ିଶାରେ ବିଧାନ ପରିଷଦ ଆଶା କେନ୍ଦ୍ର ଆଇନମନ୍ତ୍ରୀଙ୍କ ଉତ୍ତର ଖୋଲିଦେଇଛି ରାଜ୍ୟ ସରକାରଙ୍କ ପୋଲ ବିଧାନ ପରିଷଦ ନାଁରେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଭୂଆଁ ବୁଲାଇଥିଲେ ରାଜ୍ୟ ସରକାର ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ସରକାର ଧରାଇଥିଲେ ବିଧାନ ପରିଷଦ ଲଲିପପ୍ ଓଡ଼ିଶାରେ ବିଧାନ ପରିଷଦ ଗଠନକୁ ନେଇ ସୃଷ୍ଟି ହୋଇଛି ବିବାଦ ଓଡ଼ିଶା ବିଧାନ ପରିଷଦ ଗଠନ ସମ୍ପର୍କରେ 10 ଫେବୃଆରୀରେ କେନ୍ଦ୍ର ଆଇନମନ୍ତ୍ରୀଙ୍କୁ ଲିଖିତ ପ୍ରଶ୍ନ କରିଥିଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଯାହାର ଉତ୍ତର ରଖି କେନ୍ଦ୍ର ଆଇନମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ବିଧାନ ପରିଷଦ ଗଠନ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତାବ ହସ୍ତଗତ ହୋଇନାହିଁ ଆଉ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ଧରାପଡ଼ିଛି ରାଜ୍ୟ ସରକାରଙ୍କ ଚାଲବାଜି ତେବେ ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପ୍ରତିକ୍ରିୟା ବିବାଦକୁ ଆହୁରି ଜଟିଳ କରିଛି 2015 ଜାନୁଆରୀ 7 ତାରିଖରେ ବିଭିନ୍ନ ରାଜ୍ୟରେ ବିଧାନ ପରିଷଦ ପରିଚାଳନାର ଅନୁଧ୍ୟାନ କରିବା ପାଇଁ ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଥିଲା ବିଭିନ୍ନ ରାଜ୍ୟ ଗସ୍ତ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲା କମିଟି 2018 ସେପ୍ଟେମ୍ବର 6 ତାରିଖରେ ବିଧାନସଭାରେ ପାରିତ ହୋଇଥିଲା ଓଡ଼ିଶା ବିଧାନ ପରିଷଦ ଗଠନ ସମ୍ପର୍କିତ ସଂକଳ୍ପ ଆଉ ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ 18 ସେପ୍ଟେମ୍ବର 2018ରେ ପ୍ରସ୍ତାବ କେନ୍ଦ୍ର ନିକଟକୁ ପଠାଯାଇଛି ବୋଲି କହିଛନ୍ତି ବାଚସ୍ପତି କେନ୍ଦ୍ର ଲ ଆଣ୍ଡ ଜଷ୍ଟିସ୍ ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କର ଏତେ ଇମ୍ପୋର୍ଟାଣ୍ଟ ରେଜୁଲ୍ୟୁସନ୍କୁ ଓଭରଲୁକ୍ କରି କିପରି ଏପରି ଉତ୍ତର ରାଜ୍ୟସଭା ଦେଇଛନ୍ତି ତା ନିଶ୍ଚିତ ଭାବେ ଓଡ଼ିଶାବାସୀ ତଥା ଓଡ଼ିଶା ସରକାରଙ୍କୁ ଏବଂ ବିଧାନସଭାକୁ ମୁଖ୍ୟତଃ ଚକିତ କରିଦେଉଛି ଅନ୍ୟପଟେ ବିଧାନ ପରିଷଦ ପ୍ରସ୍ତାବ ପଠାଇବାର ଦ୍ୱନ୍ଦ୍ୱକୁ ନେଇ ତେଜିଛି ରାଜ୍ୟ ରାଜନୀତି ରାଜ୍ୟ ସରକାର ଚିଠି ଲେଖି ପକେଟରେ ପୁରାଇ ଦିଅନ୍ତି ବୋଲି ବିଜେପି କରିଛି କଟାକ୍ଷ ଦଳ କହିଛି ରାଜ୍ୟ ସରକାର ଏମିତି ଅନେକ ଚିଠି ଲେଖନ୍ତି ଯାହା କେନ୍ଦ୍ର ପାଖରେ ପହଞ୍ଚେ ନାହିଁ ସେପଟେ ବିଧାନ ପରିଷଦ ଗଠନ ସମ୍ପର୍କିତ ପ୍ରସ୍ତାବ କେନ୍ଦ୍ର ନିକଟକୁ ପଠାଯାଇଛି ନା ନାହିଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି କହିଛି କଂଗ୍ରେସ ଆଉ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖୁଛି ବିଜେଡି ବହୁତ ଚିଠି ଓଡ଼ିଶା ସରକାର ଲେଖନ୍ତି ଆଉ ଚିଠିଟା ତାଙ୍କ ପକେଟରେ ଥାଏ ଆପଣଙ୍କୁ ଦେଖେଇବା ପାଇଁ ଲେଖନ୍ତି ପହଞ୍ଚେନି ଚିଠି ଦିଲ୍ଲୀରେ ଇଏ ତ ହେଉଛି ବାସ୍ତବ ସତ୍ୟ ଇଏ ହେଉଛି ଲେଖା ଚିଠି ଚିଠି ଲେଖିଲେ ପକେଟରେ ରଖିଦେଲେ ମିଡ଼ିଆକୁ ଦେଇଦେଲେ ଆମେ ଚିଠି ଲେଖିଲୁ ଚିଠି ଦିଲ୍ଲୀରେ ପହଞ୍ଚିଲା ପର୍ଯ୍ୟନ୍ତ ତା କଥା ଚିନ୍ତା କରନ୍ତିନି ରିଜଲ୍ୟୁସନ୍ ମୁଭ୍ ହୁଏ ପାସ୍ ହୁଏ ଥରେ ପାସ୍ ହେଲା ମାନେ ସେ କେନ୍ଦ୍ର ସରକାରକୁ ନିଶ୍ଚିତ ଭାବରେ ଯିବ ଅତେ ମୁଁ ଅନୁମାନ କରୁଛି ସେ ଯାଇଥିବ ଯଦି ଯାଇ ନାହିଁ ତାହେଲେ ସେ କୁଆଡ଼େ ଆକାଶରେ ଉଡ଼ିଗଲା ନା ତଳକୁ ଖସି ପଡ଼ିଲା ଇଏ ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା କଥା ମାନେ ଆମେ ବହୁତ ଦିନରୁ 2018 ମସିହାରୁ ଯେତେବେଳେ ପ୍ରସ୍ତାବ ପାରିତ ହେଲା ଏବଂ କେନ୍ଦ୍ର ସରକାର ପାଖକୁ ଗଲା ସେତେବେଳେଠୁ ଆମେ ଜାଣିଛୁ ଯେ ଯାଇଛି ଏବେ ହେବ ତେବେ ହେବ 6 ମାସ ପରେ ହେବ ବର୍ଷେ ମାସ ଏଇ ଯେ ଆମେ ଶୁଣୁଥିଲୁ ମୁଁ ବି ବୁଝିପାରିଲିନି କାଲି ହଠାତ୍ ଯେତେବେଳେ ମୁଁ ବି ଟିଭିରେ ଦେଖିକି ଜାଣିଲି ଯେ ସେମାନେ କହୁଛନ୍ତି ଆମେ ପାଇନୁ ବୋଲି ଯଦି ପାଇନାହାନ୍ତି ତାହେଲେ କୋଉଠି ରହିଗଲା ମୁଁ ବି ଭାରି କନଫ୍ୟୁଜନ୍ ଅଛି କାଲି ଦେଖିଲା ପରେ ମୁଁ ବି ଭାରି ଅଚମ୍ବିତ ହେଲି ମୋର ଏଇ ବିଶ୍ୱାସ ଅଛି ନିଶ୍ଚିତ ଭାବରେ ପଠେଇଥିବେ 2018ରୁ ବିଧାନ ପରିଷଦ ସଂକଳ୍ପ ବିଧାନସଭାରେ ପାରିତ ହୋଇସାରିଛି ଆଉ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଛି ବୋଲି ବିଧାନସଭାର ଚିଠିଗୁଡ଼ିକରେ ଉଲ୍ଲେଖ ଅଛି କିନ୍ତୁ ଯଦି ଚିଠି ଲେଖାଯାଇଛି କେନ୍ଦ୍ର ନିକଟରେ ଏବେ ଯାଏଁ ପହଞ୍ଚି ପାରିଲା ନାହିଁ କେମିତି ନା ସାଧାରଣ ନିର୍ବାଚନ ପୂର୍ବରୁ ଦଳର ଅସନ୍ତୁଷ୍ଟ ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଜେଡିର ଇଏ କେବଳ ଏକ ଚାଲ ଥିଲା ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ବଲାଙ୍ଗୀରରୁ ତରୁଣ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍